ନମସ୍କାର ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ ଛୁଇଁ ଆଳୁ ବଡ଼ି ବାଇଗଣ ବେସର କାହାକୁ ବା ଏ ପସନ୍ଦ ନ ଲାଗେ ଏ ସୁନ୍ଦରିଆ ଆଇଟମ୍ଟି ଚାଲନ୍ତୁ ପ୍ରସ୍ତୁତ କରିବା ଅତି ସହଜ ପ୍ରଣାଳୀରେ ଏହି ବେସର ଏଥିପାଇଁ ଛୁଇଁ ଆଳୁ ବାଇଗଣ ଟମାଟୋ ଛୁଇଁ ଦେଖନ୍ତୁ ଏଇ ସାଇଜ୍ର ଚୋପା ଛଡ଼େଇକି ନେଇଯାଇଛି ଏଇଟା ମୁଁ ବଜାରରେ ଯେଉଁ ହାଇବ୍ରିଡ଼ ଛୁଇଁ ମିଳୁଛି ସେଇ ଛୁଇଁ ଦେଶୀ ଛୁଇଁରେ ଆହୁରି ଭଲ ହୁଏ କିଛି ଚିନି ନେଇଛି ଏଥିପାଇଁକା ଆପଣ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ସୋରିଷ ଜିରା ରସୁଣ ବଟା ଆଉ ଯାହା ସବୁ ରହିଲା ଆପଣଙ୍କର ଟିକେ ନାକୁ ତେଲ ଆପଣଙ୍କର ଭାଜିବା ପାଇଁ ଫୁଟଣ ଏସବୁ ଜିନିଷ ଏତିକି ରହିଲା ଦେଖନ୍ତୁ ସୋରିଷ ବଟାକୁ ମୁଁ ଆପଣଙ୍କୁ ସଦାବେଳେ କହେ ବାଟୁ ବାଟୁ ସାଙ୍ଗେ ସାଙ୍ଗେ ପାଣିଆ କରିଦେବେ ସେଥିରେ ଟିକେ ହଳଦୀ ମିଶାଇ ଦେବେ ଫଳରେ ସୋରିଷର ରାଇଆ ଅଂଶଟା ବିଲକୁଲ ରହିବନି ମୁଁ ତାକୁ ହଳଦୀ ମିଶାଇକି ସାଙ୍ଗେ ସାଙ୍ଗେ ବାଟିକି ତାପରେ ତା ଦେହରେ ପାଣିଆ କରି ହଳଦୀ ମିଶାଇ ଦେଖ କିଛି ବଡ଼ି ନେଇଛି ଏହାପରେ କିଛି ଆପଣ ଫୁଟେଇବା ପାଇଁ କିଛି ଫୁଟଣ ନେବେ ଲଙ୍କା ଗୁଣ୍ଡ ନେଇଛି ଲୁଣ ନେଇଛି ଏତିକି ହେଲା ଟୋଟାଲ ସାମଗ୍ରୀ ଆମର ଛୁଇଁ ଆଳୁ ବଡ଼ି ବାଇଗଣ ବେସର ଦେଖନ୍ତୁ ପାଣି ବସାଇ ଦେଲି ପାଣିଟା ଭଲସେ ଗରମ ହୋଇଗଲେ ଘୋଡ଼େଇ ଦେଉଛି ପାଣିଟା ଗରମ ହେବା ପାଇଁ ଦେଖନ୍ତୁ ମୋର ପାଣିଟା ଗରମ ହୋଇଗଲାଣି ଗରମ ପାଣିରେ ବର୍ତ୍ତମାନ ମୁଁ ଛୁଇଁ ଆଉ ଆଳୁ ଏଇ ଦୁଇଟା ଜିନିଷକୁ ମୁଁ ସିଝାଇ ଦେବି ପାଣିରେ ଛୁଇଁ ଆଳୁକୁ ଆପଣମାନେ ଗରମ ପାଣିଟା ଗରମ ହେଲା ପରେ କଞ୍ଚା ପାଣିରେ ପକାଇବେନି ପାଣିଟା ଗରମ ହେଲା ପରେ ଛୁଇଁ ଆଳୁକୁ ଆପଣମାନେ ସିଝାଇ ଦେବେ ତାପରେ ଏଥିରେ କ'ଣ କରିବେ ମୁଖ୍ୟ ହେଲା ଚିନି ଚିନି 2 ଚାମଚ ଖଣ୍ଡେ କାହିଁକି ଚିନି ପକାଉଛି ମୋ ଆଈ କହେ ଯଦି ଛୁଇଁଟା ଖାରିଆ ଥିବ ତାହେଲେ ଚିନି ପକାଇଲେ ଅତ୍ୟଧିକ ମଧୁର ଲାଗିବ ଆପଣ ଜାଣିପାରିବେନି ଛୁଇଁଟା ଖାରିଆ କି ମଧୁର ହଳଦୀ ଲୁଣ କାହିଁକିନା ବଜାରରେ ଯେଉଁ ହାଇବ୍ରିଡ଼ ଛୁଇଁ ଗୁଡ଼ାକ ମିଳେ ପ୍ରାୟତଃ ଖାରିଆ ଖାରିଆ ଲାଗେ ଆପଣ ଯଦି ଚିନି ପକାଇଦେବେ ଛୁଇଁଟା ମଧୁରିଆ ଆଈ କହିବ ଯେତେବେଳେ ଛୁଇଁ ଆଳୁ ସିଝାଇବ ହଳଦୀ ଲୁଣ ସାଙ୍ଗେ ଟିକିଏ ଚିନି ପକାଇଦେବ ମଧୁର ଛୁଇଁ ତ ମଧୁର ରହିବ ଖାରିଆ ଛୁଇଁକୁ ବି ମଧୁର କରିଦେବ ଦେଖନ୍ତୁ ମୁଁ ଆରପଟେ ତାକୁ ସିଝାଇବାକୁ ବସାଇ ଦେଉଛି ବର୍ତ୍ତମାନ ଏପଟ ସାଇଡ଼୍ରେ କଡ଼େଇ ବସାଇ ଦେଉଛି କଡ଼େଇରେ ଟିକିଏ ଟିକିଏ ପାଣି ଅଂଶକୁ ଭଲସେ ପୋଛିଦେବେ ଫଳ ତ କଡ଼େଇଟା ଜଲ୍ଦି ତାତିଯିବ କିଛି ତେଲ ଦେଇଦେଲେ ତେଲଟା ଭଲସେ ତାତିଗଲା ପରେ ଧିମା ଆଞ୍ଚ କରିଦେବେ ବଡ଼ିକୁ ଭଲସେ ଭାଜିବେ ଆପଣଙ୍କୁ ବଡ଼ି ଫୁଲାରେ ବି କହିଥିଲି ତେଲ ତାତିବ ତାପରେ ବଡ଼ି ପକାଇବେ ତାପରେ ଆଞ୍ଚକୁ ଧିମା କରିଦେବେ ଫଳତଃ ବଡ଼ିଟା ଆମର ଭଲସେ ଭାଜି ହୋଇଯିବ ବଡ଼ିଟା ଟିକିଏ କଞ୍ଚାଳିଆରେ ହୋଇଗଲେ ଆପଣ ବଡ଼ି ଫୁଲା କରନ୍ତୁ ବା ଛୁଇଁ ଆଳୁ ବଡ଼ି ବାଇଗଣ ବେସର କରନ୍ତୁ କେଉଁଥିରେ ବି ତା'ର କଞ୍ଚାଳିଆ ସ୍ମେଲ୍ଟା ଆସିବ ତେଣୁକରି ବଡ଼ିଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲସେ ଆପଣମାନେ ବଡ଼ିଟାକୁ ଭାଜିବେ ଏଥିରେ ମୁଁ ତେଲ ଅତି ବେଶୀ ହେଲେ  4 ଚାମଚ ଖଣ୍ଡେ ତେଲ ନେଇଥିବି ବେଶୀ ତେଲ ବ୍ୟବହାର କରିବା ଆବଶ୍ୟକ ନାହିଁ କିନ୍ତୁ ଦେଖନ୍ତୁ ଏଇ 4 ଚାମଚ ଖଣ୍ଡେ ତେଲ ମୋର ବହୁତ ହେବ ବହୁତ ଆପଣଙ୍କର ସଫିସିଏଣ୍ଟ ହେବ ଏଇ ତରକାରୀଟା ବନାଇବା ପାଇଁ ବଡ଼ିଟା ମୋର ହୋଇଗଲା ବର୍ତ୍ତମାନ ମୁଁ ବଡ଼ିଟାକୁ ଭଲସେ ହୋଇସାରିଲା ପରେ ତାକୁ କାଢ଼ିନେବି ଦେଖନ୍ତୁ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ଆପଣ ବଡ଼ିଟାକୁ ଭାଜିବେ ବଡ଼ିଟା ହୋଇଗଲା ବଡ଼ିଟାକୁ କାଢ଼ିନେବେ ଏହାପରେ ଆମର ଦ୍ୱିତୀୟ ପର୍ଯ୍ୟାୟ ହେଲା ବାଇଗଣଟା କାହିଁକିନା ଆମେ ଛୁଇଁ ଆଳୁ ସିଝାଇ ଦେଉଛେ ସେପଟେ ଆମର ଛୁଇଁ ଆଳୁ ଭଲସେ ସିଝୁଛି ଏପଟେ ବର୍ତ୍ତମାନ ଆମେ କ'ଣ କରିବା ବାଇଗଣ ଗୁଡ଼ାକୁ ପକାଇଦେବା ଦେଖିଲେ ବାଇଗଣ ଗୋଟି ଗୋଟି କରି ଏଥିରେ ତେଲରେ 4 ଚାମଚ ଖଣ୍ଡେ ତେଲ ମୋର ସଫିସିଏଣ୍ଟ ବଡ଼ି ଭାଜି ହୋଇଗଲା ବର୍ତ୍ତମାନ ବାଇଗଣଟାକୁ ଭାଜିବି ବାଇଗଣଟାକୁ ଘୋଡ଼େଇ ସେଇ ଧିମା ଆଞ୍ଚରେ ସେଇ ତାତି ତେଲ ଗରମ ତେଲରେ ସେଇ ଧିମା ଆଞ୍ଚରେ ବଡ଼ିକୁ ବାଇଗଣକୁ ସେମିତି ଘୋଡ଼େଇ ବାଇଗଣଟାକୁ ମୁଁ ବର୍ତ୍ତମାନ ଭାଜିବି ଦେଖନ୍ତୁ ବାଇଗଣଟାକୁ ଟିକିଏ ଘୋଡ଼େଇ ଦେଉଛି ପୁଣି ମଝିରେ କାଢ଼ିବି ବାଇଗଣ ଏପଟ ସାଇଡ଼୍କୁ ଲେଉଟେଇବି ଏପଟ ସେପଟ କରିକି ଧିମା ଆଞ୍ଚରେ ବାଇଗଣଟାକୁ ଭାଜିଦେବେ ପୁରାପୁରି ବାଇଗଣ ଯେମିତି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ ମାନେ ଭାଜିଗଲେ ବାଇଗଣଟା କଞ୍ଚା ବାଇଗଣ ଭଜା ବାଇଗଣ ଭିତରେ ତ ଡିଫରେନ୍ସ ଆପଣ ଜାଣିପାରୁଥିବେ ନା ତେଣୁକରି ଭାଜିଗଲେ ବାଇଗଣଟା ଆମର ଯେମିତି କଲର୍ ଆସିବ ଆମେ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା ଘୋଡ଼େଇ ଯଦି ନ ଘୋଡ଼େଇବା ବାଇଗଣଟା ଆମର କଇଁଥିଆ ହୋଇଯିବ ଦେଖନ୍ତୁ ବାଇଗଣଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲା ଆଉ ଭଲସେ ସିଝିଗଲା ହୋଇଗଲା ଆମର ବାଇଗଣ 2ଟା କାମ ହୋଇଗଲା ବର୍ତ୍ତମାନ ଆମେ କ'ଣ କରିବା ବାଇଗଣକୁ କାଢ଼ିଦେବା ଛୁଇଁ ସିଆଡ଼େ ସିଝୁଛି ଇଆଡ଼େ ବାଇଗଣ ଆଉ ବଡ଼ି
ଏଇ ଦୁଇଟା କାମ ହେଇଗଲା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। କିଛି ମସଲା ଗୁଣ୍ଡ ମୁଁ ବ୍ୟବହାର କରୁନାହିଁ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ପଞ୍ଚଫୁଟଣ ଏବଂ ଟମାଟୋ, ଏତିକି ହିଁ ଟୋଟାଲ। ଦେଖନ୍ତୁ ମୁଁ ବର୍ତ୍ତମାନ ପଞ୍ଚଫୁଟଣ ଫୁଟେଇଦେଲି। ଫୁଟି ସାରିଲା ପରେ ଏଥିରେ ମୁଁ ଯେଉଁ ଚୁନ୍ ଚୁନ୍ କରି କାଟିଥିବି ପିଆଜ, ସେ ପିଆଜ ଏଥିରେ ପକାଇ ଦେଉଛି। ଆପଣ କଞ୍ଚା ନାଲି ଲଙ୍କା ମୁଁ ପକାଇଛି, ନାଲି ଲଙ୍କାଟା କିନ୍ତୁ କଞ୍ଚା, ଯଦି କଞ୍ଚା ନଥିବ ଆପଣ ଶୁଖିଲା ଲଙ୍କା ପକାଇ ପାରିବେ। କଞ୍ଚା ଲଙ୍କା ଟିକିଏ ବାସ୍ନା କରିଥାଏ ଭଲ, ନାଲି ବି ଯଦି କଞ୍ଚା ନଥାଉଛି ଗ୍ରୀନ୍ କଲର୍ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଦେଖନ୍ତୁ ବର୍ତ୍ତମାନ ଟିକିଏ ଘୋଡ଼େଇ ଦେଉଛି, ଆପଣଙ୍କୁ ତ କହେ ମୁଁ ସବୁ ଜିନିଷ ଘୋଡ଼େଇ ଘୋଡ଼େଇ ଧିମା ଆଞ୍ଚରେ, ବର୍ତ୍ତମାନ ବି ମୁଁ ଧିମା ଆଞ୍ଚରେ କରୁଛି। ଟମାଟୋ ପକାଉଛି, ଟମାଟୋକୁ ଟିକିଏ ଏପଟ ସେପଟ କରିବି, ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ନାହିଁ। ଏତିକି ହିଁ ଜିନିଷ ପକାଇକି ଆପଣ ତାକୁ ଟିକିଏ ଏପଟ ସେପଟ କରିଦେବେ। ତାପରେ ତାକୁ ସବୁ ଜିନିଷ ଧିମା ଆଞ୍ଚରେ, ଆପଣ ଧିମା ଆଞ୍ଚରେ କରିବେ, ଆପଣ ରୋଷେଇ 100% ପରଫେକ୍ଟ ହେବ। କେବେ ବି କେହି ଆପଣଙ୍କୁ ଖୁଣି ପାରିବେନି ଯେ ଆପଣଙ୍କ ରୋଷେଇ ଏପଟ ସେପଟ ହେଇଛି ବୋଲି। ଦେଖନ୍ତୁ ଧିମା ଆଞ୍ଚରେ କଲି ମୋର ଭଲସେ, ଏଇଟା ଟମାଟୋ ପିଆଜ ଭଲସେ ବର୍ତ୍ତମାନ କଷି ହେଇ ଆସିଲାଣି। ଏହାପରେ ମୁଁ କ'ଣ କରିବି, ସୋରିଷ ବଟାକୁ ପିଠା କଡ଼ିକାରେ ଟିକିଏ ଟମାଟୋକୁ ଭାଙ୍ଗି ଭାଙ୍ଗି ମିଶାଇ ମିଶାଇ ଦେଉଛି। ତାପରେ ସୋରିଷ ଯେଉଁ ବଟାଟା ରଖିଥିଲି ସେ ସୋରିଷ ବଟାଟାକୁ ବର୍ତ୍ତମାନ ମୁଁ ଏଠାରେ ପକାଇବି। ଦେଖିଲେ ମୁଁ କିପରି ମସଲାକୁ ଭଲସେ ପିଠା କଡ଼ିକାରେ ମିଶାଇ ମିଶାଇ ଦେଉଛି। ଏଥିରେ ମୁଁ କିଛି ଅଦା ପେଷ୍ଟ, ରସୁଣ ପେଷ୍ଟ କିଛି ନେଇନି, କିନ୍ତୁ ଜିରା ସୋରିଷ ବାଟିଲା ବେଳେ ସେଥିରେ ଦୁଇ କୋଲା ରସୁଣ ପକାଇକି ବାଟି ଦେଇଥିଲି। ଦେଖନ୍ତୁ ସେପଟେ ମୋର ଛୁଇଁଟା ସିଝୁଛି, ଏପଟେ ମୋର ମସଲା ହେଇଗଲାଣି। ମଝିରେ ଆଣି ଦେଖନ୍ତୁ ଛୁଇଁଟା ମୋର ପ୍ରାୟତଃ ସିଝିଗଲାଣି। ଛୁଇଁଟାକୁ ଆପଣ 90% ସିଝେଇବେ, ଆଉ 10% ଆମର ଏଇ ବେସରରେ ଛୁଇଁଟା ସିଝିବ। ମସଲାଟା ହେଇଗଲା ଭଲସେ, ମସଲାଟା କଷି ହେଇଗଲା। ଏହାପରେ ଯେଉଁ ଜିରା ସୋରିଷ ବଟା ରଖିଥିଲି ଟିକିଏ ହଳଦୀ ଗୁଣ୍ଡ ମିଶାଇକି ତାକୁ ବର୍ତ୍ତମାନ ପକାଉଛି, ବିଲକୁଲ ବି ଏଥିରେ କଷିବେନି। ଆଉ ରହିଲା ଗରମ ପାଣି, ସଦାବେଳେ ମୁଁ କହେ ତରକାରୀରେ ଆପଣ ସଦାବେଳେ କରିବା ପୂର୍ବରୁ ଆଗ ପାଣି ମଗ୍ଟା ଗରମ କରିକି ରଖିଦେବେ, କି ହାଣ୍ଡିଟା ପାଣି ଗରମ କରିକି ରଖିଦେବେ। ଦେଖନ୍ତୁ ଗରମ ପାଣି ଗିନାଟା ଦେଲେ ଆପଣଙ୍କ ବେସର ମୁତାବକ, ଏଇଟାକୁ ଅତ୍ୟଧିକ ପାଣିଆ କଲେ ଭଲ ଲାଗିବନି କି ଅତ୍ୟଧିକ ବହଳିଆ କଲେ ଭଲ ଲାଗିବନି, ମଝି ମଝିଆ ମୁଁ ଗିନାଟା ବେସର ପାଣିରେ ଆଉ ଦୁଇ ଗିନା ଗରମ ପାଣି ଦେଲି। ଦେଖନ୍ତୁ ମୋ ବେସରଟା ବହୁତ ଭଲସେ ଫୁଟିଗଲାଣି। ବର୍ତ୍ତମାନ ମୋର ପର୍ଯ୍ୟାୟ ଭଲସେ ଫୁଟିବାକୁ ଦେବେ, ସେଇ ଧିମା ଆଞ୍ଚରେ ଭଲସେ ଫୁଟିବ, କିଛି କଷାକଷି କରିବା ଦରକାର ନାହିଁ। ବର୍ତ୍ତମାନ ମୋର ଛୁଇଁଟା 90% ସେପଟେ ସିଝିଛି, ଆଉ 10% ଏଇ ବେସରରେ ପଡ଼ିକି ସିଝିବ। ବର୍ତ୍ତମାନ ମୁଁ ଛୁଇଁ ଆଳୁକୁ ଏଥିରେ ପକାଇ ଦେଉଛି, ଦେଖନ୍ତୁ ଛାଣିକି ଛୁଇଁ ଆଳୁକୁ କିପରି ମୁଁ ଏଠାରେ ପକାଇ ଦେଉଛି। ତାପରେ ଟିକିଏ ତାଙ୍କୁ ଏପଟ ସେପଟ ଗୋଳେଇ ଦେବି, ଏହାପରେ ଢାଙ୍କୁଣଟାକୁ ଘୋଡ଼େଇ ଦେବି। ଛୁଇଁଟା ଭଲସେ ସେ ବେସରରେ ଫୁଟି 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 ଛୁଇଁଟା ସିଝିବ। କେତେ ସୁନ୍ଦର, ଆଉ ଅତି ଟ୍ରାଡ଼ିସନାଲ ଆଇଟମ୍ ଆମର ଏଇଟା। ଆପଣ କ'ଣ ଭାବୁଥିବେ ବେସରରେ ଆମ୍ବୁଲ, ମୁଁ ଏଥିରେ ଆମ୍ବୁଲ ପକାଏନି, କାହିଁକିନା ଏଇଟା ଅତ୍ୟଧିକ ଖଟା ହେଲେ ଭଲ ଲାଗିବନି, ଟମାଟୋ ଖଟାଟା ଏଥିପାଇଁ ସଫିସିଏଣ୍ଟ। ଦେଖନ୍ତୁ ମୋର ଭଲସେ ଛୁଇଁଟା ସିଝିଗଲା, ଛୁଇଁଟା 100% ସିଝିଗଲା ପରେ ଯେଉଁ ବଡ଼ି ଆମେ ଭାଜିକି ରଖିଦେଲେ ବଡ଼ିକୁ ପକାଇ ଦେଇକି ଟିକିଏ ସମୟ ଏପଟ ସେପଟ କରିକି ତାପରେ ତାକୁ ଘୋଡ଼େଇ ଦେବା, ବେଶୀ ସମୟ ନାହିଁ, 2-3 ମିନିଟ୍, ଅତି ବେଶୀ ହେଲେ 5 ମିନିଟ୍ ଖଣ୍ଡେ ବଡ଼ିଟା ଟିକିଏ ତା ଦେହରେ ଫୁଟିବ। 5 ମିନିଟ୍ ବଡ଼ିଟା ଫୁଟିଗଲେ ସଫିସିଏଣ୍ଟ। ତାପରେ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ବର୍ତ୍ତମାନ ଶେଷ ପର୍ଯ୍ୟାୟ ବାଇଗଣଟା ପକାଇବେ, ବାଇଗଣ ପକାଇକି ବିଲକୁଲ ଘୋଡ଼େଇବା ଦରକାର ନାହିଁ କି ଘାଣ୍ଟିବା ଦରକାର ନାହିଁ। ସାଧାରଣତଃ ଛୁଇଁ ଆଳୁ ବଡ଼ି ବାଇଗଣ ବେସର କଲାବେଳେ ବାଇଗଣଟା ଫିଟି ଫିଟି ଯାଏ, ମିଶି ମିଶି ଯାଏ, ଫଳତଃ ବେସରଟା ବିଲକୁଲ ବି ଭଲ ଲାଗେନି। ଦେଖନ୍ତୁ ଟିକିଏ ଜଷ୍ଟ ଖାଲି ମୁଁ ବୁଡ଼େଇ ବୁଡ଼େଇ ଦେଉଛି, ବିଲକୁଲ ବି ଘାଣ୍ଟିବା ଦରକାର ନାହିଁ, ଘୋରିବା ଦରକାର ନାହିଁ, ଫଳତଃ ବାଇଗଣଟା ପୁରା ଫିଟିଯିବ। ଆମର ପ୍ରସ୍ତୁତ ହେଇଗଲା, ଆଉ ଘୋଡ଼େଇବା ବି ଦରକାର ନାହିଁ। ଆମର ଲାଷ୍ଟ ଫେଜ୍ରେ ଆମେ କ'ଣ କରିବା, ବାଇଗଣଟାକୁ ପକାଇକି ଜଷ୍ଟ ଟିକିଏ ତାକୁ ଦାବି ଦାବି ଦେବା। ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଦେଖନ୍ତୁ ଆପଣମାନଙ୍କ ପାଇଁ ପରିବେଷଣ କରୁଛି କେତେ ସୁନ୍ଦର ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ସାଧାରଣତଃ ଏଇ ବେସରରେ ଯେତେବେଳେ ବାଇଗଣଟା ଫିଟିଯାଏ ସେଟା ବିଲକୁଲ ବି ଟେଷ୍ଟ ଲାଗେନି, ଆଉ ବଜାରର ଖାରିଆ ଛୁଇଁ ଖାଇବାକୁ ଭଲ ଲାଗେନି, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ ବହୁତ ସୁନ୍ଦର ଲାଗିବ। ଆପଣଙ୍କ ବାଇଗଣ ଗୋଟି ଗୋଟି ହେଇକି ରହିବ, ଆଉ ଛୁଇଁ ମଧ୍ୟ ମଧୁର ରହିବ। ଅଟେ ନା ଏହା ଅତି ସୁଆଦିଆ ଆମ ଓଡ଼ିଆ ଘରର ଖାଦ୍ୟ। ଏ ଭିଡ଼ିଓ ଅଶେଷ ସମୟ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।